ଗତକାଲି ଅଖିଳ ଭାରତବର୍ଷୀୟ ଯୁବ ଯାଦବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାଇ ମଣ୍ଡପରେ ଏକ ଜିଲ୍ଲାସ୍ତରୀୟ ଯୁବ ଯାଦବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଯୋଗୀନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏବଂ ଧର୍ମଶାଳା ବ୍ଲକର ଯୁବ ସଂଗଠକ ମନୋଜ କୁମାର ପଲ୍ଲୀଙ୍କ ସହିତ ଧର୍ମଶାଳା ବ୍ଲକର ଯୁବ ଯାଦବ ଭାଇମାନଙ୍କ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ଯୁବ ଯାଦବ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭା ଯାଜପୁର ଜିଲ୍ଲାର ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଭରତଚନ୍ଦ୍ର ଦାସ, ଜିଲ୍ଲା ଉପଦେଷ୍ଟା ବିଜୟପାଲ ଯାଦବ, ଧର୍ମଶାଳା ବ୍ଲକ ସଭାପତି ମୁରଲୀ ପାଣ୍ଡବ, ବଡ଼ଚଣା ବ୍ଲକ ସଭାପତି ଅଜୟ କୁମାର ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଗୌତମ ଦାସ, ବରିଷ୍ଠ ଯାଦବ ଯଦୁନାଥ, ବଡ଼ଚଣା ବ୍ଲକ ବରିଷ୍ଠ ଯାଦବ ଯୋଗେନ୍ଦ୍ର ବେହେରା, ଦାନଗଦୀ ବ୍ଲକ ସଭାପତି ମାଧବାନନ୍ଦ ଦାସ ଯୋଗ ଦେଇଥିଲେ। ଏହି ବୈଠକକୁ ପରିଚାଳନା କରୁଥିଲେ ଜିଲ୍ଲା ଯୁବ ଯାଦବ ସଂଯୋଜକ ରଶ୍ମିରଞ୍ଜନ ଦାସ। ତତ୍ସହିତ ସଂଗଠନ ବିଷୟରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୋଗ ଦେଇଥିବା ଯୁବକଙ୍କୁ ସଂଗଠନ ବିଷୟରେ ଜଣାଇଥିଲେ ଏବଂ ପରିଶେଷରେ ଆଗାମୀ ଦିନରେ କିପରି ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଯୁବ ସଂଗଠନ କରାଯାଇପାରିବ ଏହି ବିଷୟରେ ଯୁବ ସଭାପତି ଆହ୍ୱାନ ଦେଇଥିଲେ।